ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ବର୍ତ୍ତମାନ ରୋଷେଇରେ ବସିଗଲି। ଆଜି ତ ଗ୍ରହଣ ଲାଗିବ, ଆପଣମାନେ ଜାଣିଛନ୍ତି। ମୁଁ 3ଟା 35ରୁ ଉଠିଲିଣି, ରାତି 3ଟା 35ରୁ ଉଠିଲିଣି। ଉଠିକି ମୋର ନିତ୍ୟକର୍ମ ସାରି, ଗାଧୁଆ ପାଧୁଆ, ଠାକୁର ପୂଜା ସାରି ମୁଁ ବର୍ତ୍ତମାନ ଆସିଗଲି ଆମର ରୋଷେଇ ଘରକୁ। ବର୍ତ୍ତମାନ ଆମେ କରିବା ଆଳୁ କଷା। ଆଳୁ କଷା ଆଉ ପୁରୀ ହଉ ବା ରୁଟି ହଉ ମୁଁ କରିଦେବି ଆଉ, କାହିଁକିନା ଦିନ ସାରା କିଛି ଖିଆ ହେବନି। ସେଥିପାଇଁ ମୁଁ ଆଳୁ ଏଠି କାଟି ନେଇଛି। ଆମର ଏଠି ପିଆଜ କାଟିକି ରଖିଦେଇଛି। ମସଲା, ଛେଚା ମସଲା ଦେଇକି ବନେଇବା। ଆଉ ମୁଁ ବର୍ତ୍ତମାନ ଗ୍ୟାସ୍ ଲଗେଇକି ଆଳୁଟାକୁ ଭାଜିବା ବ୍ୟବସ୍ଥା କରୁଛି। ଗ୍ୟାସ୍ଟା ଲଗେଇଦେବା। କଢ଼ା ଗରମ ହେଇଗଲାଣି, ମୁଁ ତେଲ ପକାଇ ଦେଉଛି କଢ଼ାରେ। ଆଳୁଟା ଭାଜିବ, ମାନେ ସେଇଭଳିଆ ହିସାବରେ ଆମେ ତେଲ ଦେବା। ବର୍ତ୍ତମାନ ମୁଁ ଘୋଡ଼େଇ ଦେଉଛି, ତାକୁ ଟିକେ ସିମ୍ କରିଦେବା ଆମର ଫ୍ଲେମ୍କୁ, କାହିଁକିନା ଧୀରେ ଧୀରେ ସିଝିବ। ଏପଟେ ମୁଁ ମସଲା ଯୋଗାଡ଼ କରୁଛି। ମୁଁ ଏଠି ଅଟା ମାଖି ନେଇଛି ଆମର ପୁରୀ କରିବା ପାଇଁ। ମମ୍ ଦେଇକି ଆଉ ଆମର କସ୍ତୁରୀ ମେଥି ପତ୍ର ଦେଇକି ମୁଁ ଅଟା ଟିକେ ଭଲସେ ଚକୁଟି ନେଇଛି। ଏଠି ଆମର ଆଳୁ କେତେ ବାଟ ଗଲା ଦେଖିବା। ଏଠି ଆମର ଦରଦର ସିଝା ହେଇଗଲାଣି ଆଳୁ। ଆମେ ତାକୁ ବାହାର କରିଦେବା ଗୋଟେ ଜାଗାକୁ। ତାପରେ ଆମେ ମସଲା କଷିବା। ଆଳୁଟିକୁ ମୁଁ ବାହାର କରି ନେଇଛି। ମୁଁ ବର୍ତ୍ତମାନ ପିଆଜ ଦେଇ ଦେଉଛି ଏଥିରେ। କଡ଼େଇରେ ଆମର ତେଲ ତ ଅଛି, ଆଉ କାହିଁ ତେଲ ଅଧିକା ଦେବା। ମୁଁ ଏଠି ମସଲା ଛେଚି ନେଇଛି। ଆମର ଅଦା ରସୁଣ ଦେଖୁଥିବେ ହେଇଯାଇଛି। ଆମର ଏଠି ପିଆଜ ହେଇଗଲାଣି। ମୁଁ ଏଠି ମସଲାକୁ ଦେଇ ଦେଉଛି। ମସଲାକୁ ଦେଇଦେବା। ଏଥିରେ କିଛି ଟମାଟୋ ପକାଇଦେବା। ଗୋଟେ ଟମାଟୋକୁ ଏମିତି କୁଚେଇକି ପକାଇ ଦେଉଛି। ଲୁଣ କିଛି ଦେଇଦେବା। ହଳଦୀ ପକାଇଲେନି। କାଶ୍ମୀରୀ ଚିଲି ଟିକେ ଦେବା। କାଶ୍ମୀରୀ ଚିଲି, କସ୍ତୁରୀ ମେଥି ଟିକେ ଦେବା। ମସଲା ଆମର ଏଠି କଷି ହେଇଗଲାଣି। ମସଲାରୁ ବି ତେଲ ଛାଡ଼ିଗଲାଣି, ଆଉ ସ୍ମେଲ୍ ଫ୍ଲେଭର୍ ବି ବଢ଼ିଆ ଆସିଗଲାଣି। ଆମେ ଏଠି ଆଳୁକୁ ପକାଇଦେବା। ସ୍ୱାଦ ଅନୁଯାୟୀ ଆମେ ଏଠି ଲୁଣ ନେଇ ନେବା। ଆମର ତ ଏଠି ହେଇଗଲାଣି, ମସଲା କଷା ହେଇଗଲାଣି। ବର୍ତ୍ତମାନ ମୁଁ ପାଣି ଦେଇ ଦେଉଛି। ଅଳ୍ପ ଟିକେ ପାଣି ଦେବା, ଶୁଖିଲିଆ କରିବା, କାରଣ ଝୋଳର ତ ଆଜି କିଛି ଆବଶ୍ୟକ ନାହିଁ। ଶୁଖିଲା ଆଳୁ କଷାକୁ ପୁରୀ ହେଇଗଲା ଆମର ଏଠି ଆଳୁ କଷା। ବର୍ତ୍ତମାନ ଆମେ ଅଟା ଯେଉଁ ମାଖିକି ରଖିଛି ତାକୁ ମୁଁ ଗୁଛି ବନେଇ ଦେଇକି ଆମର ପୁରୀ କରିବା।